ବିଜେଡିର ହେଲା କି ଜାନକୀକରଣ। ଆଉ ଛବି ନୁହେଁ ମିତ୍ର ଆଗ। ଭବାନୀପାଟଣା ସ୍ମାର୍ଟ କାର୍ଡ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସହ କ୍ୟାପ୍ଟେନ ମଞ୍ଚରେ ବଦନାମ ମନ୍ତ୍ରୀଙ୍କୁ ବସାଇଲେ ମୁଖିଆ। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଓ ମମିତା ମେହର ହତ୍ୟା ମଧ୍ୟରେ ରହିଲା କି ସାମଞ୍ଜସ୍ୟ? ତେବେ ଇନ୍ଦ୍ରଜିତ ଏବେ ଦିବ୍ୟଶଙ୍କର ସୁରକ୍ଷିତ। ବିଜେଡିର ଚରିତ୍ରରେ ବଡ଼ ପରିବର୍ତ୍ତନ। ମମିତାଙ୍କୁ ନ୍ୟାୟ ଦାବିରେ ସାରା ରାଜ୍ୟରେ ତାତି। ଆଉ ଏପଟେ ଭବାନୀପାଟଣାରେ ବିଜୁ ସ୍ମାର୍ଟ କାର୍ଡ ବଣ୍ଟନ ଉତ୍ସବ। ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସହ ବଦନାମ ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। କ୍ୟାପ୍ଟେନଙ୍କ ନାଁରେ ହତ୍ୟାକାରୀ ଗୋବିନ୍ଦକୁ ସୁରକ୍ଷା ଓ ମହାଲିଂ ଯୌନ କେଳେଙ୍କାରୀର ସାଂଘାତିକ ଅଭିଯୋଗ। କ୍ୟାପ୍ଟେନଙ୍କୁ ପାଖରେ ବସାଇ କ'ଣ ମେସେଜ ଦେଲେ ମୁଖିଆ? ଅଞ୍ଜନା ମାମଲାରେ ସେତେବେଳର ଆଡଭୋକେଟ୍ ଜେନେରାଲଙ୍କୁ ଘଣ୍ଟ ଘୋଡ଼ାଇଥିଲା କଂଗ୍ରେସ ସରକାର। ଇନ୍ଦ୍ରଜିତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନହେବା ଯୋଗୁଁ କଂଗ୍ରେସ ଭୋଗିଲା ଦୁର୍ଦ୍ଦଶା। ଛବି ଆଗ ଆଉ ସବୁ ପଛ, ଏହା ଥିଲା ବିଜେଡିର ନୀତି। ବିଜେଡି ମୁଖିଆଙ୍କ କିଏ ନିଜ ନୁହେଁ, କିଏ ପର ନୁହେଁ। ଯିଏ ଜିତିବ ବିଜେଡିର, ଯେତେ ନିଜର ହେଲେ ବି ବିଜେଡି କରିଦେବ ପର। ଅଢ଼େଇ ଦଶନ୍ଧିର ବିଜେଡି ଦଳର ଏହା ରହିଆସିଥିଲା ନୀତି। ପ୍ରଥମ ଥର ପାଇଁ ବିଜେଡିରେ ନିଜର କିଏ ଅଛି ବୋଲି ଲୋକଙ୍କ ଅନୁଭବ। କ୍ୟାପ୍ଟେନ ଉପର ମହଲାର ନିଶ୍ଚିତ ନିଜ ଲୋକ। ଆଜି ଯେଉଁ କାମଟି ମୁଖ୍ୟମନ୍ତ୍ରୀ ସେଠି କଲେ, ଡାଏସ୍ ସେୟାର କରିବା ଏବଂ ଜଣେ ଦାଗୀ ମନ୍ତ୍ରୀ ଯାହାଙ୍କ ନାଁରେ ଆପାତତଃ ପ୍ରାଇମ ଫେସି ପୁରାପୁରି ଭାବରେ ସ୍ପଷ୍ଟ ଅଛି, ଯାହାଙ୍କ ବିରୁଦ୍ଧରେ ପୁରାପୁରି ଭାବରେ ପ୍ରମାଣଯୋଗ୍ୟ ତଥ୍ୟ ଅଛି, ସେହିଭଳି ଜଣେ ନେତାଙ୍କୁ ସାଙ୍ଗରେ ସେୟାର କରିବାର ଅର୍ଥ ମୁଖ୍ୟମନ୍ତ୍ରୀ ଆଜି ସ୍ପଷ୍ଟ କରିଦେଲେ ଓଡ଼ିଶାବାସୀଙ୍କ ଆଗରେ, ଯେ ଓଡ଼ିଶା ପ୍ରଦେଶରେ ଯେତିକି ନାରୀ ନିର୍ଯାତନା ହୋଇଛି, ଯେତିକି ଝିଅଙ୍କୁ ହତ୍ୟା କରାହୋଇଛି, ସମସ୍ତଙ୍କ ହତ୍ୟା ପଛରେ ବିଜେଡ଼ିର ପୃଷ୍ଠପୋଷକତା ଅଛି, ଏବଂ ସେ ବିଜେଡ଼ିର କେବଳ ନୁହଁ, ମୁଖ୍ୟମନ୍ତ୍ରୀଙ୍କ ଆଉ ତାଙ୍କ ସରକାରର ବି ପୃଷ୍ଠପୋଷକତା ଅଛି ଆଜି ନାରୀ ନିର୍ଯାତନାରେ। ଯଦି ଏହି ଅନୁସନ୍ଧାନର ତଥ୍ୟ ଅନୁସାରେ ଚାର୍ଜସିଟ୍ ଦିଆଯାଏ, ଦୋଷୀ ଦଣ୍ଡିତ ହୋଇପାରିବ ନାହିଁ ଅଦାଲତ। ମୁଖ୍ୟମନ୍ତ୍ରୀ ଏହି ସମୟରେ ଚୁପ୍ ରହି, ସେଇ ଜିଲ୍ଲାକୁ ଯାଇ ଚୁପ୍ ରହି ଗଣତନ୍ତ୍ର ଉପରେ କୁଠାରଘାତ କରୁଛନ୍ତି। ମହାଙ୍ଗା ଡବଲ ମର୍ଡର କେସ୍ରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ଲାଗିଲା ଦଫା 302। ପରୀ ମାମଲାରେ ସନ୍ଦେହ ଘେରକୁ ଆସିଲେ ମନ୍ତ୍ରୀ ଅରୁଣ ସାହୁ। ଏସ୍ସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ ବିବାଦ ଘେରକୁ ଆସିଥିଲେ ମନ୍ତ୍ରୀ ବିକ୍ରମ କେଶରୀ ଆରୁ, ହେଲେ ନୋ ଆକ୍ସନ। ଏଇଟା ହେଉଛି ରାଜ୍ୟ ଶାସନର, ରାଜ୍ୟ ନେତୃତ୍ୱର, ମୁଖ୍ୟମନ୍ତ୍ରୀଙ୍କ ଅହଙ୍କାର ଭିତରେ କିଛି ନୁହେଁ। ସିଏ ଭାବୁଛନ୍ତି ଯେହେତୁ ରାଜ୍ୟବାସୀ ତାଙ୍କୁ ବାରମ୍ବାର ଭୋଟ ଦେଉଛନ୍ତି ଏବଂ 21 ବର୍ଷ ହେଲା ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଁ ତ ଭାବୁଛି ଏ ସାରା ରାଜ୍ୟବାସୀଙ୍କ ପାଇଁ, କଳାହାଣ୍ଡିବାସୀଙ୍କ ପାଇଁ ସେ ଯେଉଁ କହୁଛନ୍ତି ଗର୍ବ ଗୌରବର କଥା କିଛି ନୁହେଁ, ଇଏ ଗୋଟେ ଅପମାନ। ଏତେ ପ୍ରତିବାଦ ବିବାଦ ପରେ ବି କଳାହାଣ୍ଡିରେ ମୁଖିଆଙ୍କ ସହ ବସିଲେ କ୍ୟାପ୍ଟେନ। ନିଜ ଲୋକକୁ ସୁରକ୍ଷା ଦେବା ପାଇଁ ବିଜେଡି ନୀତିରେ ହେଲା କି ବଡ଼ ପରିବର୍ତ୍ତନ? ଏହାର ଅର୍ଥ ବିଜେଡିର ହେଲା କି ଜାନକୀକରଣ? ଗୋଟିଏ ଦୁଷ୍କର୍ମ ଉଦ୍ୟମ ଅଭିଯୁକ୍ତକୁ ସୁରକ୍ଷା କଂଗ୍ରେସକୁ ତଳିତଳାନ୍ତ କଲା। ଇତିହାସର ହେବ କି ପୁନରାବୃତ୍ତି? ଆଉ ଏଥିପାଇଁ ତର୍କର କେନ୍ଦ୍ରରେ ବିଜେଡି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି, ସୁଶାନ୍ତ ସାହୁ ଓ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।